ଖରା ଖୋଲିବ ତୁମ ହ୍ୟାଲୋ ମୁଁ ପ୍ରଡ୍ୟୁସର କହୁଥିଲି ଫିଲ୍ମ ପ୍ରଡ୍ୟୁସର କି ପ୍ରଡ୍ୟୁସର ଆରେ ନାଇଁ ରେ ଭାଇ ସବୁ ରେଡ଼ି ହେଇଯାଇଛି ଲୋକେସନ୍ ରେଡ଼ି ହେଇଯାଇଛି ଆଉ ଆର୍ଟିଷ୍ଟ ବି ଅଧା ଆଦି ଠିକ୍ ହେଇଗଲେଣି କିନ୍ତୁ ମେନ୍ ହେଉଛି ତ ହିରୋଇନ୍ଟା ମିଳୁନି ଯାହାକୁ ଦେଖିବାକୁ ପସନ୍ଦ ହେଉନି ମୁଁ ହିରୋଇନ୍ ଖୋଜୁଛି ଆରେ ରଖେ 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 ଇଏ ତ ପୁରା ହିରୋଇନ୍ କି ଚାଲି କି ଚୁଟି କି ଷ୍ଟାଇଲ ମୁଁ ଦେଖିପାରୁନି ତା ସ୍ମାଇଲ ମ୍ୟାଡ଼ାମ ଓ ମିସ୍ ବାବାରେ କି ଚାଲି ଇଏ ଚାଲି ତ ପୁରା ବର୍ଷା ପ୍ରିୟଦର୍ଶିନୀ ଭଳିଆ କି ବାଳ ବାବା ଇଏ ଚୁଟି ଯଦି ଆଉ ଦୁଇ ଥର ଖଣ୍ଡେ ସାମ୍ପୋ କରିଦେବା ଆମ ହେୟାର ଡ୍ରେସର ଇଏ ଉଡ଼ିବ ପୁରା ଇଣ୍ଡଷ୍ଟ୍ରି ସାରା ମ୍ୟାଡ଼ାମ ଓ ମ୍ୟାଡ଼ାମ ଟିକେ ଶୁଣିଯିବ କି ଟିକେ ଶୁଣିଯିବ କି ଟିକେ ରହିଯିବ କି ମ୍ୟାଡ଼ାମ ଟିକେ ଶୁଣିବେ କି ଆକ୍ଚୁଆଲି ମୋ କତିରେ ଟାଇମ ନାହିଁ କାରଣ ମୁଁ ୟୁଟ୍ୟୁବ ଭିଡ଼ିଓରେ ବ୍ୟସ୍ତ ରହୁଛି ହଁ ନା ନା ପ୍ରେମେଟ ଠିକ୍ ଅଛି ପ୍ରେମେଟ ଚଳିବ କିଛି ଅସୁବିଧା ନାହିଁ ପ୍ରେମେଟ ଚଳିବ ଓକେ ଓକେ ଦେଖ ମୂଷା ଭଳିଆ ଚେଁ ଚେଁ ହେଉଛି ତଥାପି ତାକୁ ଡବିଂ କରିଦେଲେ ହବ ମ୍ୟାଡ଼ାମ ସରି ସରି ମୁଁ ଆକ୍ଚୁଆଲି ଗୋଟେ ହିରୋଇନ୍ ଖୋଜୁଛି ତ ମୋ ଫିଲ୍ମ ପାଇଁ ମୁଁ ଜଣେ ପ୍ରଡ୍ୟୁସର ମୁଁ ଭାବିଲି ଯେ ଆପଣଙ୍କୁ ଦେଖିକିରି ଗୋଟେ ହିରୋଇନ୍ ଭଳିଆ ମୋତେ ଲାଗିଲେ ସନ୍ଦେହରେ ଅଛି ବହୁତ ପଇସା ଖର୍ଚ୍ଚ ହେଇଗଲାଣି ତ ସରି ସରି କ୍ଷମା କରିବେ ମୁଁ ଆସୁଛି ମୋତେ ଗୋଟେ ଚାନ୍ସ ଦିଅନ୍ତୁ ମୁଁ ବି ଗୋଟେ ହିରୋଇନ୍ ହେବା ପାଇଁ ଚାହୁଁଛି ମୂଷା ଭଳିଆ ଭୟ ସେ ଚୁଁ ଚୁଁ ହେଉଛି ଦାଢ଼ି ସବୁ ଉଠିଆ ହେଇକିରି ଉଠିଛି ଗୁଟକା ଖାଇକିରି ଦାନ୍ତର ଅବସ୍ଥା ଖରାପ ମୁଁ କ'ଣ ଏମିତିଆ ପ୍ରଡ୍ୟୁସର ଯେ ଗୋଟେ ପୁଅଟାକୁ ନେଇକିରି ହିରୋଇନ୍ କରିବି ନାଇଁ ନାଇଁ ସାର୍ ମୁଁ ଯଦି ନିଶ୍ଚୟ ଦାଢ଼ି ଚାନ୍ସ ଦେଇ ପୁରା ଚୋଖା ଟପ୍ କ୍ଲାସ୍ ହିରୋଇନ୍ ଲାଗିବି ଆହୁରି ମୋଟା ଭଏସ୍ ଅଛି ବୋଧେ ଆଜ୍ଞା ଦେଢ଼ ମିନିଟ୍ ପରେ ହେଇଗଲେ ତାପରେ ପାଞ୍ଚ ମିନିଟ୍ ପରେ ଦୈତାରୀ ପଣ୍ଡା ହେଇଯିବ ଆଉ ଶୁଣ ମୋର ବହୁତ କାମ ଅଛି ମୁଁ ଯାଉଛି ତମକୁ କ'ଣ ମୁଁ ଚାନ୍ସ ଦେବି ପ୍ଲିଜ୍ ସାର୍ ମୋତେ ଗୋଟିଏ ଚାନ୍ସ ଦିଅନ୍ତୁ ସାର୍ ହଁ ଏତେ ଯଦି ରିକ୍ୱେଷ୍ଟ କରୁଛ ତାହେଲେ ଦେଖିବା ଆମର ସେଇ କମେଡ଼ି ଫେମେଡ଼ି ଯେଉଁ ହବ ତା ଦେହରେ ଗୋଟେ ସାଇଡ଼୍ରେ ତମେ ବାହାରିଯିବ ଆଉ କ'ଣ ହେଲା ମୁଁ ବର୍ତ୍ତମାନ ହିରୋଇନ୍ ସନ୍ଧାନରେ ଅଛି ହାଁ ଯାଉଛି ପ୍ଲିଜ୍ ପ୍ଲିଜ୍ ସାର୍ ପ୍ଲିଜ୍ ସାର୍ ଗୋଟେ ଚାନ୍ସ ଦିଅନ୍ତୁ ସାର୍ ସମସ୍ତେ ଝିଅ ପିଲାଙ୍କୁ ନେଇକି ହିରୋଇନ୍ କରୁଛନ୍ତି ଆପଣ ଥରେ ମୋତେ ହିରୋଇନ୍ କରି ଦେଖନ୍ତୁ ମୁଁ ପୁରା କାଠି ଉଡ଼େଇ ପୁରା ବୁଡ଼େଇ ପୁରା ବୁଡ଼େଇ ଦେବି ଆଉ ତମକୁ ଯଦି ହିରୋଇନ୍ କରିବ ତାହେଲେ ଏତେ ହିରୋଇନ୍ କିଏ ନେବ ଆରେ ଫିଲ୍ମରେ ହିରୋଇନ୍ଟା ହେଉଛି ମେନ୍ ସିଏ ହେଉଛି ରସଗୋଲା ତାକୁ ଯଦି ମୁଁ ତମକୁ ନେବି ମୁଁ କ'ଣ ଫିଲ୍ମ କରିବି ନା ଯାତ୍ରା କରିବି ମୁଁ କିଛି ବୁଝିପାରୁନି ଶୁଣ ଆଜ୍ଞା ତମକୁ ମୋର ନେବାର କିଛି ନାହିଁ ତମେ ସାଇଡ଼୍ ରୋଲ୍ କରିବ ହେଲା କିଛି ଅସୁବିଧା ଅଛି ହେଲେ ମୋତେ ମେନ୍ରେ ରଖନ୍ତୁ ମୁଁ ଗୋଟେ ମେନ୍ ହିରୋଇନ୍ ମେନ୍ ହିରୋଇନ୍ ତମେ ଠିକ୍ କଥା କହୁଛ ମୁଁ ଯଦି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ପିଲାକୁ ନେଇକିରି ହିରୋଇନ୍ କରିବି ଆଗରୁ କାରଣ ଯାତ୍ରା ଫାତ୍ରା ଆମର ଏମିତି ହେଉଥିଲା ଏଇଟା ଗୋଟେ ନୂଆ ଚମତ୍କାର ହେଇପାରିବ ଆଚ୍ଛା ତମକୁ ଯଦି ମୁଁ ହିରୋଇନ୍ ନେବି ତାହେଲେ ହିରୋ କିଏ ହବ ଆଜ୍ଞା ଅଛି ସାର୍ ଚମତ୍କାର ହିରୋ ଅଛି କ'ଣ ଆଜ୍ଞା ହିରୋ ଅଛି ଆଜ୍ଞା କେଉଁଠି ସେ ଅଛି ଅଛି ଚାଲନ୍ତୁ ମୁଁ ଦେଖେଇ ଦେଉଛି ଚାଲନ୍ତୁ କୁଆଡ଼େ ଯିବା ଏଇପଟେ ସିଧା ଯିବା ବାହାନ୍ତି ଯାଏଁ ଡାଣେ ଠିଆ ହେଇଯିବ ଦେଖିବା ଏକ୍ସପେରିମେଣ୍ଟ କରିବା କାଳେ ତମ କଥା ସତ ହେଇଥିବ ହେଲା ଆଉ କିନ୍ତୁ ମୁଁ କଣ୍ଡିସନ କରୁଛି ତମକୁ ମୁଁ ନ ନେଇପାରେ ଯଦି ହିରୋ ଭଲ ଲାଗିବ ମୁଁ ହିରୋଇନ୍ ଅଲଗା ନେଇପାରେ ହିରୋ ଦେଖିଲେ ସାର୍ ଆପଣ ପଠିଯିବେ କ'ଣ ଆପଣ ପଠିଯିବେ ସାର୍ ଫଲୋ ମି ଇଂଲିଶ ବି ଜାଣିଛ ଆଜ୍ଞା ଆଚ୍ଛା ଆଚ୍ଛା କେଉଁଠି କେତେ ବାଟ ଆସୁନ ମୋ ଗାଡ଼ିରେ ବସିଯିବା ଭାଇ ଏ ସହରରେ ବିକୁ ଦାଦା କହିଲେ ସମସ୍ତେ ଜାଣନ୍ତି ଆଳୁ ବେପାର କରୁଛୁ ଆରେ ଡାଇଲଗ୍ ଭୁଲ ହେଲା ତମର ଆଉଥରେ ଯିବା ଆଉଥରେ ଯିବା ଭାଇ ଏ ସହରରେ ବିକୁ ଦାଦା କହିଲେ ସମସ୍ତେ ଜାଣନ୍ତି ଆଳୁ କନ୍ଦମୂଳ ବେପାର କରୁଛୁ ସତ 250 କେବେ ଦେବୁ ସାର୍ ମୁଁ ଆଜ୍ଞା ମୁଁ ଦେଇଦେବି ଆଜି ଆପଣଙ୍କୁ ଆଜି ଦେଇଦେବି ଭୁଲ ହେଲା ଡାଇଲଗ୍ଟେ ସାର୍ କ'ଣ ଏଇ କଥା କହିଥିଲେ ସାର୍ ଆଉ ଗୋଟେ କ'ଣ କହିଥିଲେ ମୋର ତମର ତ ମନେ ନାହିଁ କ'ଣ ଗୋଟେ କହିଥିଲେ ଆଉଥରେ ଯିବା ଆଉଥରେ ଯିବା ଦେଖିବା ସେ ଯା ଆଜି ଦିନ ମାନ ତ ପଡ଼ିଛି କରିବା ଆଉ ଭାଇ 250 କେବେ ଦେବୁ ଆଜ୍ଞା ଆଜି ଦେଇଦେବି ଆଜ୍ଞା ଯଦି ନ ଦେବୁ ଝୁଆ ଝାଡ଼ା ଯାଉଛି ଟେକି ନେବି ନାଇଁ ଆଜ୍ଞା ସେମିତି କରନ୍ତିନି ମୁଁ ଆଜି ପଇସା ଆପଣଙ୍କୁ ଦେଇଦେବି ଆବେ 250 କ'ଣ କରିବା ସାର୍ଙ୍କୁ ଜଣେଇବୁନି ସାର୍ଙ୍କୁ ଜଣେଇଲେ ସାର 200 ନେଇଯିବେ ଆଉ ମୁଁ 50 ଜଣେଇବି ଲକଡାଉନ ଟାଇମ୍ରେ ଜମା ସାର୍ଙ୍କୁ ଜଣେଇବୁନି ସାର୍ କ'ଣ ଷ୍ଟ୍ରଗଲ୍ କରୁଛନ୍ତି ତୁ ଜମା ସାର୍ଙ୍କୁ କିଛି କହନା
ए भाई सुन सुन ए भाई ए भाई ए सुन सुन ए भाई सुन तू कैमरा डे जी हमर जो से पढेला अरे मोर सर तुम डायलॉग भूल सर तो देई ना ती स्क्रिप्ट हम कोन करे कहि दे कि खाली पढेले स्ट्रगल करिवे बिली कोन स्ट्रगल ले रछि गइल ये किए ये फादर कैरेक्टर करिवे से विलन कैरेक्टर करिवे हीरो एठी नाही ना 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 हीरो सपोर्ट ओ भाई एडाइल इथे कोन करजो सार गोटे स्क्रिप्ट दे छन त घोसु जो रियल चल चल छी अच्छा सार कान सार से भीतर स्ट्रगल कर छन कोठी चल देखे आस चलो हाय यको बहुत खोजियो को रो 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 तमे मते बहुत चलेलनी एक्चुअली गोटे काम करो सी मो फिल्म रे हीरो हेबे मु तांको खोजु छी जेमिति सी अमिताभ बच्चन पुओ नहले अनुहर सान भाई किबा बाबू सान रो पुओ कि बाबू सान निजे एते काई मु खोजि पैसा मु खर्च करियु कि सुन मो नंबर टा लख लेख देखा तांकु कहिबो जदि हीरो होवार अछि एही नंबर रे मते फोन करिवे हला आसु अच्छा ता नाडा को चंदन विश्वास बही रे लेखिछि तू ना खाता रे लेखिछि तू ना कंथ रे लेखिछि तू ना बाड़ रे लेखिछि तू ना जो उठी देखिबू बाबरे शंकर भाई को ऑफिस है गुडी को तू ना तू ना तू ना दस बंधु मु शंकर मो हाथ रे लॉकडाउन डायरी एपट हाथ रे सैनिटाइजर सामना रे यूट्यूबर कॉमेडी एक्टर जेते प्रकार रोल लगे परिवे सेमतिया जने पर्सनालिटी जहां कर अभिनय रे माधुर्य अछि समाज को वार्ता देवा पई तांकर लक्ष्य सबोले शिरधार्य सेमती जन व्यक्तित्व आपण मान पाखरे से अजणा अशुणा नहांती खूब पॉपुलर चंदन विश्वाल पिला दिन तो बापा चली गले टिके बड़ होई छी नै मां चली गला जाउ भगवान दर 10 15 मिनट पर फेरिला हैं कुवार जाइथला कि झाडा जाइथला आयो रे मां स्वागतम करिवा विथ सैनिटाइजर प्रभु चंदन केमिति अछंती बहुत बढ़िया चमत्कार मु सुनिली कोले हीरो हवा पई इच्छा ने हीरो हवा पई केबे इच्छा करनी कॉमेडियन ही ठीक अछि ठीक अछि नानटा चंदन आज्ञा की ना देथिला मु जानिन घरे पछारी कहबी आउ कथा एते कॉमेडी करछंती माने तो माने नानटा की देथिला बुझि ये विषय रे घरे केबे आलोचना हैनी कर देबो आलो कर देबी ठीक अछि चंदन विश्वाल एक एमितिया ना आज्ञा जहारो ना जहारो वीडियो देखिले मन सहित दांत केले हि जाय ना हृदय हस भर्ती ये जो हसबार प्रयास यहाँ छोट बलू थी ना एमती हौ हौ है ना छोट बलू तो निहाती कि स्कोप नाला यहाँ मन भितर गोटे निपी जब सोशल मीडिया आसला यूट्यूब 2G चलता 2G पर 4G आसला यूट्यूब चलला से भी निटा धीरे धीरे खोलवाक लगला जलिला के जलिला जो यूट्यूब स्टार्ट कली कौ समय से पखापाखि 2018 लास्ट डिसेम्बर सुधा यो लाइन भितर को आसवा पूर्व छोट बलू सप्तम षष्ठ जो पचरा जाए जीवन लक्ष्य कौन से सेमती किसी लक्ष्य थिला ना से तो मुझ लक्ष्य धार्य करी जुआड़े जाजावर जीवन जुआड़े पलब सियाड़े भाभी एमती भाषुची जुआड़े जाए लगे जुआड़े जाए जो कूल डा लगू बोलवा से तुम्हें गुड़े लोकर काम को एका बड़े माड़ एटा अन्या जमीक निजे स्क्रिप्ट लिखि पकाच निजे कंटेन्ट तैयारी कर पकाच निजे कैमेरामैन हो निजे एक्टिंग कर दौ एत गुड़े कथा शिखिल ना अभाव करुच कौन ता विषय कहे ना ना जमी आम रिक्वयरमेंट जहाँ थाए फुलफिल करने आम पाखे सेमती संबल ना जमी एवं गोटे गीत करी मुझे रईटर खोजिली रईटर किए कहले नंबर ना किए आवोड कले तो मुझ जान नी कि गीत लिखिपे तो बसदेली हटात लिखिदेली देख ला बेलू आरे बढ़िया तो मुझे गीत लिखिपार लिखिदेली किसी असुविधा नहीं लिखिदेल लिखिदेल पुणी गाईदेल गाईदेली किसी असुविधा नहीं गाइले गोटे सिंगर 10-15 हजार लग जब मुझे गाई पार्टी यूट्यूबर को तो यही फायदा जदि आप जो कमेडियन केवल कमेडी करेंगे लोक आक्सेप्ट करेंगे सिंगर है सिंगिंग कितु यूट्यूबर टी आप सब करेंगे सिंगिंग कमेडी एक्टिंग डांसिंग कल सका मुझे मंदिर को जी गोटे ब्लॉग कर छाड़देवी कल सका पखाड़ बदा खाऊदेवी गोटे वीडियो कर छाड़देवी गोटे यूट्यूबर ये हूँ फायदा मतलब लगे जहाँ चाहिए आप जो कनसेप्ट आसा आप आराम से बिंदास डालपर जो टीम को धरिकी करती से टीम कोऑपरेट करे मो टीम पाखापाखि 10-12 जन अच्छा बहुत कोऑपरेट करती मुझे जो कनसेप्ट भावे जहाँ लिखे मो सब मेम्बर मान संगे डिस्कस करे इम्प्रोवाइज करे से बहुत हेल्प करते मत करती ना ये कौन बढ़िया अति सुंदर भाव करती ना
ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି, ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ଆଜ୍ଞା କେତେ ପଇସା ଖର୍ଚ୍ଚ ହୁଏ? ପଇସା ସେମିତି କିଛି ନାହିଁ, ସ୍ପେସିଫିକ୍ କିଛି ଜିନିଷ ନାହିଁ ଏତିକି ଏଇ ବଜେଟ୍ରେ। ଯେମିତି ଆପଣ ଯେତେ ତେଲ ମାରିବେ ପିଠାଟା ସେତେ ସୁନ୍ଦର ହେବ, କିଛି ଅସୁବିଧା ନାହିଁ। ବୁଝିଲି, ମାନେ କହିବା କଥା ଯେ ତା ଦେହରେ ଯେତେ ଆଉ ମାନେ ମୁଁ ଏବେ 200 ଡିଗ୍ରୀରେ କରୁଛି କ୍ୟାମେରାରେ, ଯଦି ମୁଁ କାଲି ସକାଳେ 5D ଲଗେଇବି ହେବ ଆହୁରି ସୁନ୍ଦର ହେବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଦେଖିଛି ମୋବାଇଲରେ ବି ତୁମ କମେଡ଼ି, ଯେଉଁଟାକି ତା ଦେହରେ କନସେପ୍ଟ ଭାରି ଷ୍ଟ୍ରଙ୍ଗ ଆଉ ହସ ଲାଗେ। ଯେମିତି ଗୋଟେ ତୁମର ଥିଲା ତୁମ ଗାଁ ପୋଲ ଉପରେ, ବହୁତ ଭାଇରାଲ ହେଇଥିଲା ସେ ଭିଡ଼ିଓଟି। ଆମ ଗାଁରେ ଏକ ଅଦ୍ଭୁତ ଜିନିଷ ଘଟିଛି, ଆସନ୍ତୁ ଦେଖିକି ଦେଖନ୍ତୁ। ଆମ ଗାଁରେ ଗୋଟେ ପୋଲ, ପୋଲରେ ଆପଣ ଚଢ଼ିବାର ସୁବିଧା ନାହିଁ କି ଓହ୍ଲେଇବାର ସୁବିଧା ନାହିଁ, ସେ ଖାଲି ପୋଲ ଆମର ଜଷ୍ଟ ଗୋଟେ ଫର୍ମାଲିଟି ପାଇଁ ହେଇଛି। ଦେଖନ୍ତୁ ଆପଣ ଏପଟେ ଚଢ଼ିପାରିବେ ନାହିଁ, ଏପଟେ ଓହ୍ଲେଇ ବି ପାରିବେନି। ପୋଲ କାମ ଯେଉଁ ଆମ ଭାବୁଛେ କାମ କେମିତି ହେଲା, କାମ ଯେଉଁ ହେଲିକପ୍ଟର ଦ୍ୱାରା ମାଲ ଖସା ହେଇଛି ପୋଲଟି ହେଇଛି, ଆଉ ଅଦ୍ଭୁତ ଅକଳ୍ପନୀୟ ଅବିଶ୍ୱସନୀୟ ନୁହଁ ଆଉ କ'ଣ କହୁନାହାନ୍ତି। ଘରେ ଆପଣ ମିସେସ୍ କେମିତି ଅଛନ୍ତି? ମିସେସ୍ ଥିଲେ ସିନା ରହିବେ, ହେଲେ ରହିବା କଥା ଚିନ୍ତା କରିବା। ତୁମେ ମ୍ୟାରେଜ୍ କରିନା? କରିବାକୁ କିନ୍ତୁ ବହୁତ ଇଚ୍ଛା। ନାଇଁ, ତମ ଭଳି ୟୁଟ୍ୟୁବର ମାନେ ହଠାତ୍ ବାହା ହେବେନି, ବହୁତ ସଂଘର୍ଷ କଲା ପରେ ବାହା ଦରକାର। ସଂଘର୍ଷ ନୁହଁ, ସେମାନେ ଅଲଗା ପ୍ରକାରର ଆନନ୍ଦ ଆଉ ଉତ୍ସାହ ଭିତରେ ଅଛନ୍ତି, କାହିଁକି ନା ତମକୁ ବହୁତ ପ୍ରଶଂସା କରୁଛନ୍ତି। ଅନେକ ଝିଅମାନେ ମେସେଜ୍ କରୁଥିବେ ନିହାତି ଯେ ଆଶା ଦେଖେଇକିରି, ସେମିତି କିଛି ହେଇନି? ଗୋଟେ ମଜାଦାର କଥା ହେଇଥିଲା, ମୁଁ କିଛି ଦିନ ହେବ ମୋ ମୋବାଇଲ ସ୍କ୍ରିନ୍ ଟଚ୍ କାମ କରୁନି। ଗୋଟେ ଝିଅଟେ ମୋତେ ନମ୍ବର ମାଗୁଛି କି ଭାଇ ପ୍ଲିଜ୍ ଟିକେ ନମ୍ବର ଦିଅନ୍ତୁ, ମୋ ଟଚ୍ କାମ କରୁନି, ମୁଁ ଆଡ଼େ ମନା କରୁଛି ନା ନା ନମ୍ବର ଦେଇପାରିବିନି। ସେଆଡ଼େ 2-4 ନମ୍ବର ଟିପି ହିଁ ପଳେଇଲେ, ତା ସାଙ୍ଗେ 2-4 ଲାଇଭ୍ ବି ପଳେଇଛି। ସିଏ ଆଉ ପିଛା ଚଲ ନାହିଁ, ମେସେଜ୍ କରିଚାଲି ଭାଇ ଅଧା ଦେଲେ ଆଉ ଅଧା କେବେ ଦେବି, ଅଧା ଦେଲି ଆଉ ଅଧା କେବେ। ଆଚ୍ଛା, କିନ୍ତୁ ସେଇଟା ମୋ ଦୋଷ ନୁହଁ, ସେଇଟା ମୋ ଟଚ୍ ପ୍ୟାଡ଼ କାମ କରୁନି। ଆଚ୍ଛା, ତାପରେ ତାଙ୍କୁ ବୁଝେଇଦେଲେ? ହଁ, ମୁଁ ଯେତେ ବୁଝିଲି ସେ ବୁଝୁନାହାନ୍ତି ଭାଇ, ଅଧା ଦେଇଛନ୍ତି ଆଉ ଅଧା କେବେ ଦେବି। ଚନ୍ଦନ ବିଶ୍ୱାଳ ଗର୍ଲଫ୍ରେଣ୍ଡ ଅଛନ୍ତି ନା? ନା, ଗର୍ଲଫ୍ରେଣ୍ଡ ଇଚ୍ଛା ବହୁତ, କିନ୍ତୁ ନା ସେସବୁ ପାଇଁ ସମୟ ଅଛି ନା ପଇସା, କିନ୍ତୁ ଇଚ୍ଛା ଶକ୍ତି ପ୍ରବଳ ସେଥିପ୍ରତି। ଏଇଟା ଗୋଟେ ସନ୍ତୁଷ୍ଟଜନକ ଆନ୍ସର ନୁହଁ। ଠିକ୍ ଅଛି, ଗୋଟେ ଗୀତ ଗାଅ। ଚିରି ଦେବା ଗରୁ ଚିଠି ଥରେ ପଢି ଦେଖ, ଭୁଲି ଯିବା ଗରୁ ଆଉ ଥରେ ଭାବି ଦେଖ। ମୁଁ ତାକୁ ମୋ ଫର୍ମାଟରେ କଲି, ଚିରି ଦେବା ଗରୁ ଜେରକ୍ସ ଗୋଟେ କରି ରଖ, ଜେରକ୍ସ ଗୋଟେ କରି ରଖ, ରଖିଦିଅନ୍ତୁ ଭବିଷ୍ୟତରେ କାମ ଦେବ। ଭୁଲି ଯିବା ଗରୁ ସେଟିଂ ଗୋଟେ କରି ରଖ, ମୁଁ ଚାହେଁକି କେହି ଯନ୍ତ୍ରଣା ନ ପାଉ, ସେ ଧୋକାର ଯନ୍ତ୍ରଣା ନ ପାଉ, ତ ଭୁଲିଯିବା ଆଗରୁ ଆଉ ଗୋଟେ ବ୍ୟାକ୍ଅପ୍ ରଖିଦିଅ, ସେଟିଂ କରିଦିଅ। ଭଲ ପାଇବାର କେତେ ଯେ ଯାତନା, ଭଲ ପାଇବାରେ କେତେ ଯେ ଯାତନା, ଯେ ଯେତେ ପଠଉଛି ସେତେ ଛାଡ଼ି ପଳଉଛି, ସେଇ ପିଲାଟି ପଚାରି ଦେଖ। ଏଇ ଭାବରେ ମୁଁ ସେ ଗୀତଟିକୁ ରିକ୍ରିଏଟ୍ କରିଥିଲି, ବହୁତ ଭଲ ପାଇବା ମିଳିଥିଲା, ସେତେବେଳେ ଟିକ୍ଟକ୍ ଥିଲା, ଟିକ୍ଟକ୍ରେ ଗୀତଟିକୁ ମୁଁ କରିଥିଲି। ସିନେମା ଆର୍ଟିଷ୍ଟ ଆଉ ସିନେମାର କାହାଣୀ, ସିନେମାର ସେଗମେଣ୍ଟକୁ ନେଇକିରି ଆଜ୍ଞା ତୁମେ କମେଣ୍ଟ କରିକିରି ଗୋଟେ ଭିଡ଼ିଓ କରିଥିଲ, କ'ଣ ସେ ପଞ୍ଚ ଲାଇନ୍ଟିଏ କହିଲେ? ପଞ୍ଚ ଲାଇନ୍ ଆମର ଗୋଟେ ଥିଲା, ଦେଖିବେ ଆପଣ ପୁରୁଣା ଫିଲ୍ମର ଭିଲିଆନ୍ମାନଙ୍କୁ ମଲାବେଳେ ଦେଖିବେ, ସିଏ ପୁରା ଭାରି କଲବଲ ହିଁ ମରୁଥିଲେ, ପୁରା ପାଠିରୁ ଫେଣ ଫେଣ ବାହାର କରି ହାତ ଭାତ ବାଡ଼େଇ, ସେ ମଲାବେଳକୁ ଯେଉଁ ଜାଗାରେ ମରିବେ ସେ ଜାଗା ପୁରା ଗୁଣ୍ଠେ ଦେଖୁଣ୍ଡୁ ଗୋଟେ ହଳ କରିଦେଇଥିବେ, ସେଥିରେ ମୁଗ କି ଧାନ ଯଦି ବୁଣିବ ବର୍ଷେ ଚଳିବ। କିନ୍ତୁ ଆଜିକାଲି ଭିଲିଆନ୍ ଏକଦମ ପୁରା ସାଇଜ୍ କିନ୍ତୁ ମାର ଗୁଳି ମଥା ମଝିରେ ବାଜିବ ଟକିଂ ମରିବ, ବେଶୀ ମେହନତ କରିବାକୁ ପଡ଼ୁ, କାନ୍ଥକୁ ଆଉଜିକି ଗଳି ପଡ଼ୁ ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଭିଡ଼ିଓ ମୁଁ ଦେଖିଥିଲି ତୁମର, ଯେଉଁ ବାତ୍ୟା ଆସିଲେ ତାପରେ ଗୋଟେ କହିଥିଲେ ଯେ ବାତ୍ୟା ହେଉଛି, ଯେମିତି ବାତ୍ୟା ଭାବୁଛି ଓଡ଼ିଶା ତା'ର ମାଉସୀ ଘର ନା କ'ଣ, କ'ଣ ସେ ଡାଇଲେକ୍ଟ ମନେ ଅଛି? ନାଇଁ, ଆପଣ ଦେଖିବେ ବାତ୍ୟା ଯୁଆଡ଼େ ଯାଉ, ସେ ୱେଷ୍ଟ ବେଙ୍ଗଲ ଗଲେ ଆମ ଦେହରେ ଟିକେ ଘସି ହେଇଯିବ, ତା'ର ଯଦି ବାଂଲାଦେଶରେ ହେବାର ଥିବ ଆମ ଦେହରେ ଟିକେ ନେଶି ହେଇଯିବ, ତା'ର ଯଦି ଶ୍ରୀଲଙ୍କାରେ ବି ହେବାର ଥିବ ଆମ ଦେହରେ ଆସି ପିଟି ନ ହେଇଗଲେ ତା ମନ ଶାନ୍ତି ନାହିଁ। ଆଚ୍ଛା ବାତ୍ୟା ଭାଇନା, କାହିଁକି ଆମକୁ ଏତେ ଭଲ ପାଅ, ଆମେ କ'ଣ ତୁମ ମାମୁଁ ପୁଅ ଭାଇ? ଆଚ୍ଛା, ଏବେ ଯେଉଁ ରଜର ରାଜା ଆଜ୍ଞା, ଏମିତିଆ ଗୋଟେ କନସେପ୍ଟ କାହିଁକି ମୁଣ୍ଡକୁ ଆସିଲା? କନସେପ୍ଟ ଏବେ ଦେଖିଥିବେ ବହୁତ ଫେଭରେଟ୍ ଶୋ, ରିଆଲିଟି ଶୋ ଚାଲିଛି ଆମର ରଜ କୁଇନ୍, ତ ଗୋଟେ ପୁଅ ପିଲା ହିସାବରେ ମୋ ମନରେ ଗୋଟେ ଅଭିମାନ ଥିଲା, ଯଦି ଗୋଟେ ଝିଅ ପିଲାଟେ ଯାଇ ଗୋଟେ ରିଆଲିଟି ଶୋକୁ ତା ଟ୍ୟାଲେଣ୍ଟ ଦେଖିପାରୁଛି, ଗୋଟେ ପୁଅ ପିଲା କାହିଁକି ନୁହେଁ? ତ ଆମେ ତ ବଡ଼ ବଡ଼ ଚ୍ୟାନେଲମାନଙ୍କୁ ପ୍ରଶ୍ନ ପଚାରି ପାରିବାନି, ତ ଯେହେତୁ ମୋ ପାଖରେ ଗୋଟେ କ୍ରିଏଟର୍ବାଲା ପାୱାର ଅଛି, ମୁଁ କହିଲି ସେ ଜିନିଷଟି ମୋ ଚ୍ୟାନେଲରେ କାହିଁକି ନ ହେବ। ଆଉ ତମେ କରିବ କ'ଣ କହିଲ? ସାର୍ ଗୋଟେ କବିତା ଲେଖିକି ଆଣିଥିଲି, ଆପଣ ଯଦି କହିବେ ମୁଁ ତାହେଲେ ଗାଇବି। ହଁ ହଁ, ତାହେଲେ ଗାଅ। ଏଇ ତୋର ନୀଳ ଆଖି, ଏଇ ତୋର ନୀଳ ଆଖି, ସାର୍ ଏତିକି ଲେଖିଛି, ଲାଇନ୍ ପଳେଇଲା ଆଉ ଲେଖିପାରିଲିନି।
ଆଚ୍ଛା ରଜରେ ପୁଅ ପିଲାମାନେ କ'ଣ କରନ୍ତି? କ'ଣ କରିବେ ଆଉ, ଝିଅ ପିଲାମାନେ ଯୁଆଡ଼େ ପୁଅ ପିଲା ତାଙ୍କ ପଛେ ପଛେ। ବହୁତ ସୁନ୍ଦର ଭାବରେ ଲୋକଙ୍କର ପ୍ରଶଂସା ମିଳିଥିଲା, ପାଖାପାଖି ବହୁତ କମ୍ ଦିନରେ 3 ମିଲିୟନ୍ ପ୍ଲସ୍ ହୋଇଛି ସେ ଭିଡ଼ିଓ। ତୁମର ଯେଉଁ ସବିତା ଭାଉଜ, ଆଜ୍ଞା, ଯିଏ ସେଥିରେ ଗୋଟେ ଲେଡ଼ି ଜଜ୍ ହୋଇକି ଥିଲେ, ତାଙ୍କୁ ବି ଆଜି ମୁଁ ଭେଟୁଥିଲି ଏଠିକି ଆସିବା ପୂର୍ବରୁ। ତାଙ୍କର ଟିକିଏ ପ୍ରତିଭାକୁ ମୁଁ ପରଖୁଥିଲି, କେଉଁଠୁ ସେ ମିଳିଲେ? ଆପଣ ନାସାରେ ବୈଜ୍ଞାନିକ ଥିଲେ ବୋଧେ? ହଁ, ନାସା ନାସା ନିଶା ନିଶା ମା କ'ଣ ଆଉ ଅଛି, ସେ 3 ବର୍ଷ ହେଲା ମଲାଇନା ଆଉ। ହଁ ଭଲ ଥିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା, ହବନି? ସରି, ନେକ୍ସଟ ଟାଇମ୍ ଆସ। ଇଏ କାଲା ଯଦି ଆମେ ରଜର ରାଜା କରିଦେବା, ଇଏ ଏଣେ ୟାଁ ୟାଁ ହଉଥିବ, ତା ସ୍ତ୍ରୀକି ଆଉ କିଏ ଫିଲ୍ମ ଦେଖିବ ନେଇଯିବ। ସେ ଆକ୍ଚୁଆଲି ମୋ ପିଲାଦିନ ସାଙ୍ଗ, ଆମ ଗାଁରେ ତା ପିଇସି ଘର, ବହୁତ ଟ୍ୟାଲେଣ୍ଟେଡ଼ ପିଲାଟି। ପିଲାଦିନ ସମ୍ପର୍କ ଥିଲେ ମଧ୍ୟ ସିଏ କର୍ମବହୁଳ ଜୀବନରେ କିଏ କୁଆଡ଼େ ପଳେଇଲେ, ସେ ତା ଜବ୍ ଲାଇଫ୍ରେ ବ୍ୟସ୍ତ, ମୁଁ ମୋ ଜବ୍ ଲାଇଫ୍ରେ ବ୍ୟସ୍ତ, କିନ୍ତୁ ଲକଡାଉନ୍ ଆମ ଦିନକୁ ପୁଣି ମିଶାଇ ଦେଲା। ନମସ୍କାର, ଟେଷ୍ଟ ଅଫ୍ ଗାଁ ଗହଳିର ପ୍ରଥମ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରିୟ ଆଙ୍କର ସବିତା ଦାସ ନାୟକ, ଖଣ୍ଡାୟତ ଗୋଚ୍ଛାୟତ, ହଁ ସେ ଟାଇଟେଲ୍ ମନେ ନାହିଁ କିନ୍ତୁ ନାଁଟା ହେଉଛି ସବିତା। ସେ ଆସି ମୋତେ କହିଲା କି ଚନ୍ଦନ, ତୁ ତ ଭଲ ଭିଡ଼ିଓ କରୁଛୁ ଆଉ ମୁଁ ବି ଗୋଟେ କରିବି। ତାକୁ ମୁଁ ଲକଡାଉନ୍ ବାହାଘର ସେଥିରେ ଗୋଟେ ଚାନ୍ସ ଦେଇଥିଲି ଆଉ ବହୁତ ଭଲ କରିଥିଲା ସିଏ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଫେଭରେଟ୍ ଫୁଡ଼୍ କ'ଣ? ମୋ ଫେଭରେଟ୍ ଫୁଡ଼୍ ହେଉଛି କଡ଼ା ପାନ। ପାଟି ଟିକେ ଆମ୍ବିଳା ହେଲାଣି, ଗୋଟେ ଖଇନ ଜାକି ଦେଉଛି। ତମେ ଯୋଉ ଖଇନ ପାଇଁ କହିଥିଲ ଦୋକାନରେ ଖାଇ ନଥିଲା, ମୁଁ ସଫଳ ନେଇ ଆସିଲି। ଓକେ ବେବି, ମୁଁ ଆଗେ ଚୋବେଇକିରି ଛାଡ଼ି ଦେବି। ଦେଖୁଛୁ ଦେହ କାଳ ଭଲ ନାହିଁ, ଟିକେ ଆଡଜଷ୍ଟ କରିଦେବି, ବାହାଘର ତ ସରିଆ ସରିଆ ହେଲାଣି। ତା କ୍ୟାରେକ୍ଟରକୁ ଲୋକମାନେ ବହୁତ ପ୍ରଶଂସା କରିଥିଲେ, ସେବେଠୁ ସେ ମୋ ସାଙ୍ଗରେ ଅଛି, ସବୁ ଭିଡ଼ିଓରେ ପାଖାପାଖି କରୁଛି ସେ। ନା ତମକୁ ଝିଅ ମିଳୁନାହାନ୍ତି ବୋଲି ତାକୁ ନେଇଛ, ନା କମେଡ଼ି ହେବା ପାଇଁ ଗୋଟେ ପୁଅ ପିଲାକୁ ନେଇଛ? ନା ନା, ଝିଅ ତ ବହୁତ ମିଳୁଛନ୍ତି, ଆମ ଟିମ୍ରେ ଆହୁରି ବି ବହୁତ ଝିଅ ଅଛନ୍ତି, କିନ୍ତୁ ତାକୁ ଦର୍ଶକମାନେ ଚାହୁଁଛନ୍ତି ସବୁ କ୍ୟାରେକ୍ଟର ଝିଅ ହିସାବରେ ଦେଖିବା ପାଇଁ। ଚିକେନ୍ ତୁର୍ତୁରିଟା କ'ଣ? ଚିକେନ୍ ତୁର୍ତୁରି ନା ଚିକେନ୍ କୁରକୁରି? ଆମେ ବନେଇବା ଆଜି ଫାଇନାଲି ଚିକେନ୍ କୁରକୁରେ। ଚିକେନ୍ କୁରକୁରି, ଆଚ୍ଛା, ଯେହେତୁ ଆମେ ତରତରକାରୀ ବନାଉଛୁ, ସେଇଟା ତ ଚିକେନ୍ ତୁର୍ତୁରି। ଚିକେନ୍ ତୁର୍ତୁରି ଗୋଟେ ଆର ବର୍ଷ ଲକଡାଉନରେ ମୁଁ ଦେଖିଥିଲି, ଗୋଟେ ମଦଟା ଯାଇକିରି ପହଞ୍ଚିଥିଲା କେଉଁଠି ଘରେ ଘରେ, ତାପରେ ଗୋଟେ ଭିଡ଼ିଓ କରାହେଇଥିଲା, କ'ଣ ତା ନାଁ ଥିଲା ଟାଇଟେଲ? ମଦ ହୋମ୍ ଡେଲିଭରି। ହଁ, କିଏ ମଙ୍ଗୁଳିଆ କହୁଥିଲେ କି? ହଁ, ମୁଁ ମାଇକେଲ ମଙ୍ଗୁଳିଆ କହୁଛି। ହଁ, ଆପଣ ଆଡ୍ରେସ୍ ତ ଦେଇଛନ୍ତି କିନ୍ତୁ କେଉଁ ବ୍ରାଣ୍ଡ କିଛି ମେନସନ୍ କରିନାହାନ୍ତି, ବିୟର ନେଇଯିବି କି? ନାଇଁ ନାଇଁ ନାଇଁ, ସେ ବିୟର ଗୁଡ଼ା କ'ଣ ନା ଥଣ୍ଡା ଜିନିଷ, ନା ମୋ ଦେହରେ ଯିବ ନାହିଁ, ମୋର ଇସିନ ଫୁଲିଆ, ବିୟରକୁ ଛାଡ଼ି ଆଉ ଜାଣୁ ଜାଣ। ଆଚ୍ଛା ସାର୍, ବାକାଡ଼ି ନେଇଯିବି କି? ବାକାଡ଼ି ବ୍ଲାକ୍? ଭାଇ ବାକାଡ଼ିରେ ଆଉ କିଛି କଲର୍ ନାହିଁ କି? ଧାନ କଟାଟି ସରିଲେ ମୁଁ ତମେ ଆମ ବାପ ଘର ଯିବି ବୋଲି ଭାବିଛି, ତମେ ଏଠି ଏଇ ନାଟ କରୁଛ, ହେଇଟି ଚିହ୍ନି ଚଟି ମତେ। ଆଉ ଗୋଟେ ଛେଲା କଟ ଯୋଉ ତମର ହେୟାର କଟିଂ କି ନେଇକି ଗୋଟେ ଭିଡ଼ିଓ କରାହେଇଥିଲା, ସେଟା ବି ଖୁବ୍ ସୁନ୍ଦର ଲାଗିଥିଲା। ସେ କନସେପ୍ଟ ସବୁ କିଏ ନିଜେ ଭାବ ନା ତମକୁ କିଏ? ହଁ, ନିହାତି ନିଜେ ଭାବେ, ନିଜେ ଭାବେ ଲେଖେ, କିନ୍ତୁ ମୁଁ ଟିମ୍ ସାଙ୍ଗରେ ଡିସ୍କସ୍ କଲା ପରେ ଫାଇନାଲ ଆଉଟପୁଟ ବାହାର କରିବି। କମାଲ କାଟା ହେ ତୁମେ, ପୁରା ହିରୋ ହବ ନା? ହଁ ହଁ, ନାରୀ ଭିତରେ ତମକୁ ତ ଫିଲ୍ମ ମିଳିଯିବ ଆଉ କ'ଣ। ଆରେ ଭାଇ, ତମର କେତେ ପଇସା ହେଉଛି? ତମର 500 ଟଙ୍କା ଆଉଛି, 700 ଟଙ୍କା ଦେବ ଆଉ। 700 ଟଙ୍କା ଆଉଛି? ହଁ ନା, କଟ୍ଟା ବି ସେଇଭଳିଆ ଷ୍ଟାଇଲ ହେଉଛି, ହେଇଥବ ଆଉ। ବାଳ ଭଳିଆ ଚୁଟି କାଟି ନା, ସେଇ ସେକେତେ କୁକୁର ବଡ଼ ହୁଅନ୍ତି। ଛି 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 ଛି, ଦେଖିଲ ଆଜିକାଲି ଟୋପାଙ୍କ ଫ୍ୟାସନ ଦେଖ। ଆରେ କେମିତି ହେଇଛି କହୁନ, ଝିଅମାନେ ରହିବେ କି ସଂସାରେ ଏକା, ପୁଅଙ୍କ ପ୍ରତିଭା ସତେ ପଡିଲା ଫିକା। ରଜ ରାଜା କି ହେଲେନି ବା ଲାଷ୍ଟକୁ, ଜଜ୍ ମାନଙ୍କୁ ବାଡ଼େଇ ପୁରା ତଳେ ପକେଇ ସାବାଡ଼ କରିଦେଲେ।
ନାଇଁ ଚନ୍ଦନ ବିଶ୍ୱାଳ ହେଉଛନ୍ତି ରଜର ରାଜା, କାରଣ ସେ ଯେଉଁ ଭିଡ଼ିଓ ଯେଉଁ ଉଦ୍ଦେଶ୍ୟରେ କରାହେଇଥିଲା ତା'ର ଯେତେବେଳେ ଏତେ ଭ୍ୟୁଜ୍ ଗଲା, ମିଲିୟନ ମିଲିୟନ ଭ୍ୟୁଜ୍ ଗଲା, ଏତେ ଲୋକ ଦେଖିଲେ, ଆଜ୍ଞା, ତାହେଲେ ମୁଁ ଭାବୁଛି ମକଟା ନିଜେ ପିନ୍ଧିକିରି ବୁଲିବା ମୋ ପାଖରେ ସେ ଭିଡ଼ିଓରେ ମକୁଟ ଆମର ନଥିଲା। ଲୋକମାନେ ବହୁତ କମେଣ୍ଟ କରିଛନ୍ତି କି ରଜରାଜା ହେଲା କିଏ, କିନ୍ତୁ ଆମ କନସେପ୍ଟ ପୁରା ଡିଫରେଣ୍ଟ ଥିଲା କି ଯଦି ଏମିତି ହୁଏ ତାହେଲେ କ'ଣ ହେବ ଓଡ଼ିଶାରେ ଆପଣଙ୍କ ବିଚାରରେ, ଆଉ କ'ଣଟା କରାଗଲେ ଆହୁରି କମେଡ଼ି ଷ୍ଟ୍ରଙ୍ଗ୍ ହୋଇପାରିବ ବୋଲି ଭାବୁଛୁ? କମେଡ଼ି ଆମକୁ ବହୁତ ରିସର୍ଚ୍ଚ କରିବାର ଅଛି, ଆମକୁ ବହୁତ ଅବଜରଭେସନ୍ର ଦରକାର ଅଛି। କମେଡ଼ି କେଉଁଠୁ ଗଛରୁ ଆମେ ତୋଳିପାରିବାନି, ଆମରି ଆଖପାଖରେ ଥାଏ, ଅବଜରଭେସନ୍ର ଅଭାବ ଥାଏ କି ଆମର ତାକୁ ସେତିକି ଜଷ୍ଟିଫାଏ କରିବାର ଅଛି କି ଭାଇ କ'ଣ କଲେ ଆଉ ବେଟର୍ ହୋଇପାରିବ, ସେତିକି ସମୟ ଦେବାର ଅଛି ନା କି ଭାଇ ଏଠି ଗୋଟେ ସେଠି ଗୋଟେ ସେଠି ଗୋଟେ, କ୍ୱାଣ୍ଟିଟି ପଛେ ନ ହଉ କିନ୍ତୁ କ୍ୱାଲିଟି ମେଣ୍ଟେନ୍ କରିବା ଦରକାର। ଗୋଟେ ରୋମାଣ୍ଟିକ ଗୀତ ଗା। ବହିରେ ଲେଖିଛି ତୋ ନା, ଖାତାରେ ଲେଖିଛି ତୋ ନା, କାନ୍ଥରେ ଲେଖିଛି ତୋ ନା, ବାଡ଼ରେ ଲେଖିଛି ତୋ ନା, ଯେଉଁଠି ଦେଖିବୁ ସେଇଠି ତୋ ନା, ତୋ ନା, ତୋ ନା। ସେ କିଏ କିଏ ଏତେ ଜାଗାରେ ଯାହା ନାଁ ଲେଖା ହେଇଛି ସେଇଟା ନାଁ ମୁଁ ଲେଖିନି, ଭାବୁଛି ଲେଖିଦେବି କିନ୍ତୁ କେହି ମିଳିଲେ ସିନା ଲେଖିବି। ଗୋଟେ ଗଣେଶ ପୂଜା ଭସାଣିକି ନେଇକିରି, ଆଜ୍ଞା, ବଢ଼ିଆ କମେଡ଼ି କରିଥିଲ ଷ୍ଟାଣ୍ଡ ଅପ୍ରେ, ଦର୍ଶକବନ୍ଧୁ ଦେଖନ୍ତୁ ସେଇଥିରୁ ଗୋଟେ ଝଲକ ଆମେ ଦେଖୁଛୁ। କ'ଣ ଖାଲି ଗୋଟେ ସବୁବେଳେ ଗେଜେରେ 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 ନଉଛ, ପୂଜାରେ ମଦ ପିଅନ୍ତି, ପୂଜାରେ ମଦ ପିଅନ୍ତି, ପୂଜାରେ ମଦ ପିଅନ୍ତି, ହଁ ରେ ଏଇଟା କ'ଣ ବର୍ଥଡ଼େ ପାର୍ଟି କି ବାହାଘର ହେଇଛି, ନ ପିଲେ ଚଳିଯିବ? ଆଉ ଗଣେଶ ପୂଜାଟା ଆମେ ଦେଖୁଛୁ, ଗଣେଶ ପୂଜା ହାଡ଼େ ପିଲେ ଲୋକ କ'ଣ କହିବେ, ତେଣୁକରି ଆମେ ମଣ୍ଡପ ପଛକୁ ଯାଇ ଠିଆ ଠିଆ ବିନା ଚାଖଣାରେ ଗୋଟେ ବିଅଟେ ମାରିଦେଉ, କେତେ ଟେନସନ୍ରେ ସେ କାମଟା ହେଉଛି ସେଇଟା ବୁଝିଲେ ହେବ ନା। ମୋର ଗୋଟେ ସାଙ୍ଗର ଅବାନ୍ତର ଯୁକ୍ତି ଶୁଣି ମୋ ମୁଣ୍ଡ ଟିଣ, କହିଲା ଆମେ ଗଣେଶଙ୍କ ପରମିଶନ ନେଇ ମଦ ପିଉଛୁ ଜାଣିଛୁ, କହିଲା ଆମେ କ'ଣ ଗଣେଶଙ୍କ ସନ୍ତାନ, ଆମେ ଯଦି ବାଲ୍ଟା ଟିକେ ନ ମାରି ଏତେ କାମ ଧାମ ସବୁ କରିବୁ ଆମ ମୁହଁ ଶୁଖି କଳା କାଠ ପଡ଼ିଯିବ, ସନ୍ତାନମାନଙ୍କ ଶୁଖିଲା ମୁହଁ ଦେଖି ଗଣେଶଙ୍କୁ ଭଲ ଲାଗିବ? ମୋ ମୂର୍ତ୍ତି ପଛେ ଟିକେ ଛୋଟ କରିଦିଅ, ଭୋଗ ଟିକେ ମୋତେ କମ୍ ଆଣ, କିନ୍ତୁ ମଦ ଦୀପଟି ଅଧିକା ନାହିଁ। ଘରେ ଆଉ କିଏ କିଏ ଅଛନ୍ତି? ଘରେ ବାପାଙ୍କର ତ ଦେହାନ୍ତ ହେଇଗଲାଣି 2-3 ବର୍ଷ ହେବ, ମା, ଦାଦା, ଖୁଡ଼ି ଆଉ ଭଉଣୀମାନେ, ଭଉଣୀ, ଭାଇ, ଭାଉଜ, ଗୋଟେ ଛୋଟ ଝିଆରୀ ଅଛି। ଖାଲି ଛୋଟ ସ୍ତ୍ରୀଟି ଅଭାବ ରହିଛି, ଛୋଟ ଝିଅ, ବଡ଼ ହେଲେ ବି ଚଳିବ। ଆଚ୍ଛା, ଯେଉଁ ଟିମ୍ ମେମ୍ବରମାନେ ସବୁ ତୁମର ସାଙ୍ଗରେ ଥାଆନ୍ତି ସିଏ ସବିତା ଭାବି ହୁଅନ୍ତୁ କିମ୍ବା କ'ଣ କ'ଣ ସବୁ ନାଁ ତାଙ୍କର? ପାକୁନ ଭାଇ ଜଣେ ଅଛନ୍ତି, ସ୍ମୃତିରଞ୍ଜନ ରାକା ବାବୁ ଜଣେ ଅଛନ୍ତି, ବିନୋଦ ଅଛନ୍ତି, ଆଉ ଲେଡ଼ିଜ୍ମାନେ ବି ଅଛନ୍ତି, ଶୁଭଶ୍ରୀ, ଚିନ୍ନା, ରାନୀ, ବହୁତ ଲୋକ ଅଛନ୍ତି। ନିଜ ନିଜ ଭିତରେ କେତେବେଳେ ପାଟିତୁଣ୍ଡ ଝଗଡ଼ା ଝୁଟି ନଥାଏ? ନା, ସେମିତି କିଛି ନଥାଏ କେବେ ବି। ମୁଁ କନସେପ୍ଟ କ୍ରିଏଟ୍ କରେ, ସେମାନଙ୍କ ସାଙ୍ଗେ ଡିସ୍କସ୍ କରେ, ଆଉ ବହୁତ ଶୃଙ୍ଖଳିତ ଭାବେ ଆମେ ସୁଟିଂ କରୁ। ମୂଳ କଥାକୁ ଆସିବା, ଏଇ ଯେଉଁ ଡାଇରୀର ନାଁ ହେଉଛି ଲକଡାଉନ୍ ଡାଇରୀ, ଆର ଜନ୍ମ ହୋଇଥିଲା ଏଇ ଲକଡାଉନ୍ ଭିତରେ, କ'ଣ କହିବେ ବାବଦକୁ? ଲକଡାଉନ୍ ଦେଖନ୍ତୁ ହେଇଛି ତ ସତ, କିନ୍ତୁ ଲକଡାଉନ୍ ଆମକୁ ନିହାତି ଭାବରେ ସଚେତନ କରାଇ ଦେଇଛି, ସତେଜ କରାଇ ଦେଇଛି, ଆଉ ଗୋଟେ ଶୃଙ୍ଖଳିତ କରାଇ ଦେଇଛି ଆମକୁ। ବହୁତ ବଢ଼ିଆ, ଏତେ କମ୍ ସମୟ ଭିତରେ ତା ଭିତରେ ଆସିକିରି ଏଠି ସମୟ ଦେଇ ପୁରା ୟୁନିଟିକି ଧରିକିରି ଆମ ସହିତ ଏତେ କଥା ହେଲେ ଏବଂ ସୁନ୍ଦର ସୁନ୍ଦର ଅନୁଭୂତି ଆମ ଦର୍ଶକମାନଙ୍କୁ ଶୁଣେଇଲେ, ଆଉ ଅଭିନୟ କରିବାର ପ୍ରଣାଳୀ, କନସେପ୍ଟ ଟୋଟାଲ ଏଣ୍ଟାର କଥା ହେଇଥିବାରୁ, ସମୟ ଦେଇଥିବାରୁ, ଆମ ନନ୍ଦିଘୋଷ ଟିଭି ତରଫରୁ, ମୋ ତରଫରୁ, ଲକଡାଉନ୍ ଡାଇରୀ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଲ ଥାନ୍ତୁ, ସୁନ୍ଦର ସୁନ୍ଦର ଭିଡ଼ିଓ କରିଥାନ୍ତୁ, ଯିବା ପୂର୍ବରୁ ଏଥିରେ ଗୋଟେ ଦସ୍ତଖତ କରିଦେବି, ଦସ୍ତଖତ କରିଦେବି, କରିଦେଲେ ଭଲ ଲାଗିବ। ବ୍ଲାଙ୍କ ଚେକ୍ ନୁହଁ ତ? ନାଇଁ, ବ୍ଲାଙ୍କ ଚେକ୍ ନୁହଁ, ବ୍ଲାଙ୍କ ପେପର ଅଛି, ସାଇନ୍ କରିଦେବି। ରାଖୋଲି ପଦ୍ମ।